କିଏ ଜାଣିଥିଲା ଏମିତି ଜୀବନ ଚାଲିଯିବ ବୋଲି? ପ୍ରଭୁ ଶିବଙ୍କୁ ଜଳଲାଗି କରିବାକୁ ଯାଇଥିବା 3 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଏବେ ଶୋକରେ ବୁଡ଼ି ଯାଇଛି କେନ୍ଦୁଝର ଜିଲ୍ଲା ତେଲକୋଇର ସତେଇଭଞ୍ଜ ଗାଁ। କିଏ ନିଜ ବାପାକୁ ହରାଇଛି ତ କେଉଁ ନବବିବାହିତ ବୋହୂ ସ୍ୱାମୀକୁ ହରାଇଛି। ସାରା ଗାଁ ଏବେ ପୁରା ସ୍ତବ୍ଧ। ଆତ୍ମୀୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ମୃତ ଦୀପକ କୁମାର ନାୟକ ଗତ 5 ମାସ ତଳେ ଦୀପାଞ୍ଜଳିକୁ ବିବାହ କରିଥିଲେ। ନୂଆ ବାହା ହୋଇଥିବାରୁ ଦୀପକଙ୍କୁ ଠାକୁର ଦର୍ଶନ ବାରଣ ଥିବାରୁ ଘରେ ପତ୍ନୀ ଏବଂ ମା ଯିବାକୁ ମନା କରିଥିଲେ। ହେଲେ କାହା କଥା ମାନିନଥିଲେ, ସେ ଯାଇଥିଲେ ଆଉ ଦୁର୍ଘଟଣା ନେଇଗଲା ତାଙ୍କ ଜୀବନ। ସେଇ ଟାଟା କମ୍ପାନୀର ବିଲ୍ କଲେକ୍ସନରେ ଅଛନ୍ତି। ଆଉ ସିଏ କାଲି ରବିବାରେ ସେ ଯାଇଥିଲେ ବୋଲବମ୍। ପିଲାମାନେ ତାକୁ ବି ଫୋନ୍ କରିକି କହିଲେ ଆସ ଯିବା, ସେ ଯାଇଥିଲେ। ଆଉ ସୋମବାର ଫେରିଲା ବେଳକୁ ଘରେ ମନା କରୁଥିଲେ, ମା ଆଉ ଭାଉଜ ବି ମନା କରୁଥିଲେ, କହିଲେ ଆଉ ଯାଅନି। କିନ୍ତୁ ତାଙ୍କ ସାଙ୍ଗମାନେ ଫୋନ୍ କରି ଡାକବାରୁ ସେ ଗଲେ। ମୋତେ କହୁଥିଲେ ଏଥର ବାହାଘର ଅଛି ଯାଅନି ଯାଅନି, କହିଲେ ମୁଁ କଥା ଦେଇଛି ସେମାନଙ୍କୁ, କହିଛି ଯିବିନି କେମିତି, କହିଲେ ଆଗରୁ କହିଛି ଆଉ ଯିବିନି କେମିତି, କହିଲେ ଏମିତି ଖାଲି ଫୋନ୍ କରିକି ଡାକିଲେ ସେମାନେ, ସିଆଡ଼ୁ ପଳେଇଲେ ସାଙ୍ଗେ ସାଙ୍ଗେ। 5 ମାସ ହେଇଛି। ହଁ ମନା କରିଥିଲି, ମୁଁ ମନା କରିଥିଲି, ମା ବି ମନା କରିଥିଲେ, ଆଗରୁ ମନା କରିଥିଲି, ଗଲାବେଳକୁ ବି ମନା କଲି, ମାନିଲାନି। କହିଲା ମୁଁ ମନ୍ଦିରକୁ ପଶିବିନି, ବାହାରେ ବାହାରେ ରହିକି ଖାଲି ଦେଖିକି ଆସିବି ଭାରି କହିଲେ। ସେପଟେ ଗୁରୁଚରଣ ନାୟକଙ୍କର ସନ୍ତାନ ସନ୍ତତି ନଥିବାରୁ 12 ବର୍ଷ ହେଲାଣି ପ୍ରତ୍ୟେକ ଶ୍ରାବଣ ମାସରେ ସେ ଜଳଲାଗି କରୁଥିଲେ। ଆଉ ଏ ଦୁର୍ଘଟଣା ତାଙ୍କ ପତ୍ନୀ ବିନୋଦିନୀଙ୍କୁ ଏକୁଟିଆ କରିଦେଲା। ସେହିପରି ଗାଁର ଲିଙ୍ଗରାଜ ନାୟକଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଘରେ ସ୍ତ୍ରୀ ଆଉ 7 ବର୍ଷର ପୁଅ କିପରି ବଞ୍ଚିବେ ସେହି ଚିନ୍ତାରେ। 10-12 ବର୍ଷ ହେଲା ନା ପାଣି ଢାଳୁଥିଲେ ବୋଲବମରେ, ପିଲା ପୁଲି ନାହିଁ ବୋଲି ସିଏ ମାନସିକ ଗନା ପାଣି ଢାଳୁଥିଲେ। ସବୁ ବର୍ଷ ଏଠିକି ଜାତି ଏଠିକି ଜାତି ଏଠିକି ଜାତି, ଏ ବର୍ଷ ବି ଖେଚିଙ୍ଗି ଯାଇଥିଲେ। ଫୋନ୍ କଲାବେଳକୁ ଆକ୍ସିଡେଣ୍ଟରେ ଖବର ଶୁଣିଲି, ଆକ୍ସିଡେଣ୍ଟରେ ଖବର ଶୁଣିଲି, ଗଲାବେଳକୁ ଦେଖିଲେ ମୋ ସ୍ୱାମୀ ମୃତ୍ୟୁ। କୋଉ ଟ୍ରକ୍ ଆସିକିନା କୁଟି ଦେଇଛି କହିଲେ। କେନ୍ଦୁଝରରୁ ମୃତଦେହ ବ୍ୟବଚ୍ଛେଦ ହୋଇ ସତେଇଭଞ୍ଜ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ତହସିଲଦାର ସତେଇଭଞ୍ଜରେ ପହଞ୍ଚି ରେଡ୍କ୍ରସରୁ ପ୍ରତ୍ୟେକ ପରିବାରକୁ 30,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହିତ ଅନ୍ୟ କ୍ଷତିପୂରଣ କିପରି ପାଇବେ ସେ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଏ ତ ବହୁତ ଅତ୍ୟନ୍ତ ଦୁଃଖଦ ଖବର, କାହିଁକିନା ଗୋଟିଏ ଗାଁରୁ 3 ଜଣ ଏକା ସମୟରେ ଅବଳରେ ଚାଲି ଯାଇଛନ୍ତି। ତ ସରକାରଙ୍କ ତରଫରୁ, ଆମର ରେଡ଼କ୍ରସ୍ ତରଫରୁ ଏବେ ଇମିଡ଼ିଏଟ୍ ଆମେ 30,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପରିବାରକୁ ଦେଉଛୁ। ଆଉ ଯାହା ବି ମେଡ଼ିକାଲ ଖର୍ଚ୍ଚ କି ଯାହା ହେବ ସେଗୁଡ଼ା ଆମର ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯିବ। କମ୍ପେନସେସନ୍ ସେଇଟା ଆର୍ ଟି ଓଙ୍କ ତରଫରୁ ସବୁ ବୁଝାଯିବ। ଦେଖିବା ଯାହା ବି କମ୍ପେନସେସନ୍, ଯାହା ବି ସୁବିଧା ସୁଯୋଗ ଥିବ, ସମସ୍ତ ସୁବିଧା ସୁଯୋଗ ପରିବାରମାନଙ୍କୁ ଯୋଗାଇ ଦିଆଯିବ। କାଉଡ଼ିଆମାନେ ବସିଥିବା ଡାଲା ଅଟୋଟିକୁ ପଛରୁ କଣ୍ଟେନର ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 4 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।